ବହୁତ ଇଜି ନିଜ ପ୍ୟାରେଣ୍ଟସ୍କୁ ବ୍ଲେମ୍ କରିବା ନିଜ କ୍ୟାରିୟର ଫେଲ୍ ପାଇଁ। ବହୁତ ପିଲା ଅଛନ୍ତି, ଆପଣମାନେ ଦେଖିଥିବେ, ଲାଇଫରେ ଫେଲ୍ ହେଲେ କୁହନ୍ତି, "ମୁଁ ଅଲଗା କିଛି କରିବାକୁ ଚାହୁଁଥିଲି, ବାପା ମା କରିବାକୁ ଦେଲେ ନାହିଁ, ତାଙ୍କ ଇଚ୍ଛା ମୋ ଉପରେ ଲଦିଦେଲେ।" ଏମିତି କହି ନିଜ ଉପରୁ ଦୋଷ ଛଡ଼ାଇ ନିଅନ୍ତି। ବାସ୍ତବରେ ତୁମେ କ'ଣ ସତରେ ଏତେ ଆଜ୍ଞାର ସନ୍ତାନ ଯେ କି ବାପା ମା ଯାହା କୁହନ୍ତି ତାହା ହିଁ କର? ଏମିତି ବହୁତ କିଛି କାର୍ଯ୍ୟ ଅଛି ଯାହା ବାପା ମା କେବେ ବି କୁହନ୍ତିନି କରିବାକୁ, କିନ୍ତୁ ତୁମେ କରିଥାଅ। ବାପା ମା କୁହନ୍ତି ନାହିଁ କଲେଜରେ ପାଠ ଛାଡ଼ି ଅଲଗା କାମରେ ଇନଭଲ୍ଭ ହୁଅ ବା ପ୍ରେମ ଚକ୍କରରେ ନିଜ ସମୟ ବର୍ବାଦ କର, କିନ୍ତୁ ତୁମେ ତାଙ୍କୁ ନ ଜଣାଇ ଏସବୁ କରିଥାଅ। ସେତେବେଳେ ବାପା ମାଙ୍କ କଥା ମନେ ପଡ଼ୁନାହିଁ? ଯେତେବେଳେ ବାପା ମା କୁହନ୍ତି ପରିଶ୍ରମ କର, ନିଜ କ୍ୟାରିୟର ଗଢ଼, ନିଜ ଭବିଷ୍ୟତ ପାଇଁ କିଛି କର, ସେତେବେଳେ ବାପା ମା ତୁମକୁ ମନପସନ୍ଦର କାମ କରେଇ ଦେଉନାହାନ୍ତି। ବାଃ, ପ୍ରକୃତରେ ତୁମେ ସେତେ ସିରିୟସ୍ ନୁହଁ ଲାଇଫରେ କିଛି କରିବାକୁ। ତୁମକୁ ଖାଲି ବାହାନା ଦରକାର। ଯେମିତି ବାକି ସବୁ କାମ ବାପା ମାଙ୍କୁ ନ ଜଣାଇ ବା ଇଚ୍ଛା ବିରୁଦ୍ଧରେ କରୁଛ, କ୍ୟାରିୟର ବେଳକୁ ସେ ଜୋସ୍ କୁଆଡ଼େ ଯାଉଛି? ବାପା ମା ତୁମର ମଙ୍ଗଳ ହିଁ ଚାହାନ୍ତି। ତାଙ୍କୁ ବ୍ଲେମ୍ କରିବା ଛାଡ଼, ବାହାନା ଛାଡ଼। ନିଜ ଲାଇଫରେ ଯଦି ପ୍ରକୃତରେ କିଛି କରିବାକୁ ଚାହୁଁଛ ତ କେହି ତୁମକୁ ରୋକିପାରିବେ ନାହିଁ। ତୁମେ ଯାହା ଚାହୁଁଛ କରିବାକୁ, ଯଦି ତୁମର ପ୍ୟାସନ୍ ଅଛି, କେହି ବି ତୁମକୁ ରୋକିପାରିବେ ନାହିଁ। ତୁମେ କରିକି ଦେଖେଇ ଦିଅ। କିଛି ନ କରି ଖାଲି ବାପା ମାଙ୍କୁ ଦୋଷ ଦେଇ ଚୁପଚାପ ବସିଗଲେ ଲାଇଫରେ କିଛି କରିପାରିବ ନାହିଁ। ତୁମ ଭିତରେ ଯଦି ସେ ଜୋସ୍ ଅଛି, ସେ ପ୍ୟାସନ୍ ଅଛି, ତେବେ କରିକି ଦେଖାଅ। ଖାଲିଟାରେ ବାପା ମାଙ୍କୁ ବଦନାମ କର ନାହିଁ କି ଇଚ୍ଛା ମୁତାବକ କରିବାକୁ ଦେଲେ ନାହିଁ। ସବୁ ବାପା ମା ଚାହାନ୍ତି ଏନି ହାଉ ତାଙ୍କ ସନ୍ତାନ ନିଜ ଗୋଡ଼ରେ ଠିଆ ହଉ, ଇଣ୍ଡିପେଣ୍ଡେଣ୍ଟ ହେଉ, ସମାଜରେ ସମ୍ମାନ ପାଉ, ବାସ୍। ତାଙ୍କର ଆଉ କିଛି ଯାଏ ଆସେ ନଥାଏ। ବ୍ଲେମ୍ ଗେମ୍ ଛାଡ଼ି କାମ କରିକି ଦେଖାଅ।